ତ ସାଙ୍ଗମାନେ ଆସନ୍ତୁ ଆମେ ଜାଣିବା ଇଂଲିଶରେ ଶରୀରରେ ଥିବା ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଇଂଲିଶରେ କ'ଣ କୁହାଯାଏ ବା ଓଡ଼ିଆର ଇଂଲିଶ ମିନିଂ କ'ଣ। ତ ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ଆଉ ପ୍ରତ୍ୟେକ ମଣିଷ ଶରୀରରେ ଥିବା ପ୍ରତ୍ୟେକ ପାର୍ଟସର ଆମେ ଇଂଲିଶ ଜାଣିବା ବା ପ୍ରତ୍ୟେକ ଅଙ୍ଗର ଆମେ ଇଂଲିଶ ଜାଣିବା। ତ ଆରମ୍ଭ କରୁଛି HEAD ହେଡ଼। ହେଡ଼ ମାନେ ମୁଣ୍ଡ। ଇଅର EAR ଇଅର କାନ। ଟୁଥ TWTH ଟୁଥ ଦାନ୍ତ। ନେକ NECK ନେକ ବେକ। ଚେଷ୍ଟ CHEST ଚେଷ୍ଟ ଚେଷ୍ଟ ଛାତି। ଠୁମଚ STOMATCH ଠୁମଚ ମାନେ ପାକସ୍ଥଳୀ ବା ପେଟ। ଏଲବୋ ELBOW ଏଲବୋ କହୁଣି। ନାଭେଲ NAVEL ନାଭେଲ ନାଭି। ହ୍ୟାଣ୍ଡ HAND ହ୍ୟାଣ୍ଡ ହାତ। ଫିଙ୍ଗର FINGER ଫିଙ୍ଗର ଆଙ୍ଗୁଠି। ଲେଗ LEG ଲେଗ ଗୋଡ଼। ହେୟାର HAIR ହେୟାର ବାଳ। ଆଇ EYEI ଆଖି। ନୋଜ NOSE ନୋଜ ନାକ। ଚିକ୍ CHEECK ଚିକ୍ ଗାଲ। ଲିପ LIP ଲିପ ଓଠ। ସୋଲଜର SHOULDER ସୋଲଜର କାନ୍ଧ। ଆର୍ମ ARM ଆର୍ମ ବାହୁ। ୱେଷ୍ଟ WAIST ୱେଷ୍ଟ ଅଣ୍ଟା। ରିଷ୍ଟ WRIST ରିଷ୍ଟ କଚଟି। ଥମ୍ପ THUMP ଥମ୍ପ ବୃଦ୍ଧାଙ୍ଗୁଳି। ପାଲ୍ମ PALM ପାଲ୍ମ ପାପୁଲି। ନି KNEE ନି ଆଣ୍ଠୁ। ଫୁଟ FOOT ଫୁଟ ପାଦ। HEEL ହିଲ ହିଲ ମାନେ ଗୋଇଠି। ଫୋରହେଡ଼ FOREHEAD ଫୋରହେଡ଼ କପାଳ ବା ଭାଗ୍ୟ କପାଳ। ଟଙ୍ଗ TONGUE ଟଙ୍ଗ ଜିଭ। ମାଉଥ MOUTH ମାଉଥ ପାଟି। ଫେସ FACE ଫେସ ମୁହଁ।